ଲୋକଙ୍କୁ ଡରାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଗଲାଣି ପାଞ୍ଚଟି ମୁଣ୍ଡ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଜନସାଧାରଣ ମୁଖ୍ୟତଃ ଚାଷ କାମ ଉପରେ ନିର୍ଭର କରୁଥିବା ବେଳେ ସାଧାରଣତଃ ଚାଷ ଜମିକୁ ଯିବା ଆସିବା ଲାଗି ରହିଥାଏ। ତେବେ ଏଭଳି ସମୟରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ସ୍କର୍ବ ଟାଇଫସ୍ କୀଟ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଷାକ୍ତ କୀଟର ଶିକାର ହୋଇ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇସାରିଛି। ବରଗଡ଼ ଜିଲ୍ଲାର ଅତାବିରା ଭେଡେନ ବରପାଲିର ଜଣେ ଲେଖାଏଁ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସୋହେଲା ବ୍ଲକ ଅଞ୍ଚଳରୁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ବିଷୟରେ ଆଲୋଚନା ବହୁତ ଚାଲିଛେ। ଆଉ ସେ ଯାହା ବି ହଉ, ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ ଦ୍ୱାରା ହୁଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ୍ ଡିଜିଜ୍। ଆଉ ଏ ବ୍ୟାକ୍ଟେରିଆଲ୍ ଡିଜିଜ୍ଟା ଆମର ପ୍ରାୟ ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ସର୍ବସାଧାରଣ ପୋଖରୀରେ ଗାଧୁଅନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥାଏ। ଆଉ ତାଙ୍କର ଗୋଟେ ମାଇଟ୍ ଦ୍ୱାରା ଏଇ ଜୀବାଣୁଟା ଆସେ। ତ ମାଇଟ୍ଟା ଯେଉଁ ଟ୍ରାନ୍ସପୋର୍ଟ କରୁଛି ଏଇଟା, ସେ ମାଇଟ୍ଟାକୁ ଆମେ ପ୍ରଥମରେ ଜାପାନରେ ଆଇଡେଣ୍ଟିଫାଇ ହେଇଥିଲା, ତା ସେଥିପାଇଁ ତାକୁ ଶୁଶୁକୁ ମୁସି ବୋଲି କୁହାଯାଏ। ପ୍ରଥମରେ ଯେତେବେଳେ ମାଇଟ୍ଟା କାମୁଡ଼େ, ସେଇ ଲୋକଟା ସେଇ ଜାଗାରେ ଗୋଟେ ଘା ଭଳିଆ ହୁଏ, ଗୋଟେ ବ୍ଲିଷ୍ଟର ହୁଏ, ମାନେ ଟିକେ ଫୁଲିଯାଏ, ପାଣି ଭରିଯାଏ, ଘା ଭଳିଆ ହୁଏ। ତାପରେ ସେଇ ପୋର୍ସନ୍ଟା ଶୁଖିଯାଏ, ମାନେ ସେଇ ଜାଗାର ଚମଡ଼ାଟା ମରିଯାଏ। ସେଇ ଜାଗାର ଚମଡ଼ାଟା ମରିଯିବା ଦ୍ୱାରା ସେଇ ଜାଗାରେ ଗୋଟେ କଳା ଚିହ୍ନ ରହିଯାଏ। ଆଉ ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ, 104-105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତା'ର ଔଷଧ ଦେଇଦେବା। ଔଷଧ ତା'ର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ। ଡକ୍ସିସାଇକ୍ଲିନ୍ 7-15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ।